ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରେସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍, ବହୁତ ଖୁସି ଖବର। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ନୂଆ ଦେଖୁଥିଲେ ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ରେସନ କାର୍ଡ଼ଟି ଆମମାନଙ୍କ ପାଇଁ କେତେ ଜରୁରୀ। କାରଣ ରେସନ କାର୍ଡ଼ ନଥିଲେ ଆମେ କୌଣସି ସରକାରୀ ଯୋଜନାରୁ ଲାଭ ପାଇପାରିବା ନାହିଁ। ଏହାଛଡ଼ା ପ୍ରତି ମାସର ମୁଣ୍ଡ ପିଛା 5 କିଲୋଗ୍ରାମ ହିସାବରେ ରେସନ ମଧ୍ୟ ପାଇପାରିବା ନାହିଁ। ଏପରିକି ରେସନ କାର୍ଡ଼ ନଥିଲେ ଆପଣ କାଳିଆ ଯୋଜନା, ପିଏମ୍ କିଷାନ, ମଧୁବାବୁ ପେନସନ୍ ବା କଳାକାର ଭତ୍ତା ବା ଲେବର କାର୍ଡ଼ ବା ପ୍ରଧାନମନ୍ତ୍ରୀ ଆବାସ ବା ସ୍ୱଚ୍ଛ ଭାରତ ମିଶନର ପାଇଖାନା, ଏସବୁ କିଛି ସରକାରୀ ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କର ରେସନ କାର୍ଡ଼ଟିଏ ଥିବା ନିହାତି ଜରୁରୀ। ତେଣୁ ଆପଣମାନଙ୍କ ପାଖରେ ଯଦି ରେସନ କାର୍ଡ଼ଟିଏ ନାହିଁ କିମ୍ବା କୌଣସି କାରଣବଶତଃ ଆପଣଙ୍କର ରେସନ କାର୍ଡ଼ଟି କଟିଯାଇଛି, ତେବେ ଆପଣ ଏବେ ଏହାକୁ ଆଉ ଥରେ ଆପ୍ଲାଏ କରି ପାଇପାରିବେ ଏବଂ ଆଉ ଗୋଟିଏ ନୂଆ ରେସନ କାର୍ଡ଼ ମଧ୍ୟ ପାଇପାରିବେ। ଏହାଛଡ଼ା ଏବେ ବି ଆମମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜର ବାପା, ମା, ପୁଅ, ଝିଅ, ସ୍ତ୍ରୀଙ୍କୁ ମିଶାଇ ଗୋଟିଏ ରେସନ କାର୍ଡ଼ରେ ଅଛନ୍ତି। କିନ୍ତୁ ବନ୍ଧୁଗଣ, ମୁଁ ଜାଣେ ପରିବାରର ସମସ୍ତେ ମିଳିମିଶି ରହିବା ଭଲ। କିନ୍ତୁ ଆଜିର ଦୁନିଆରେ ମିଳିମିଶି ରହିଲେ ବି ବାପା ମାଆଙ୍କର ଗୋଟିଏ ରେସନ କାର୍ଡ଼ ବନାନ୍ତୁ ଏବଂ ଅଲଗା ନିଜେ ନିଜ ସ୍ତ୍ରୀ ପିଲାଙ୍କୁ ନେଇ ଗୋଟିଏ ରେସନ କାର୍ଡ଼ ବନାନ୍ତୁ। କାରଣ ଏହାଦ୍ୱାରା ଆପଣମାନେ ହିଁ ଲାଭବାନ ହେବେ, ସବୁ ସରକାରୀ ଯୋଜନାର ଲାଭ ପାଇବେ। ତେବେ ଏଥିପାଇଁ ଆପଣ ପ୍ରଥମେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ବାପା ମାଆଙ୍କ ସହିତ ରେସନ କାର୍ଡ଼ରୁ ଆପଣଙ୍କ ନାଁଟି କାଟିବାକୁ ପଡ଼ିବ ଓ ଏହା କଟିଯିବା ପରେ ଆପଣ ମାସେ 2 ମାସ ଭିତରେ ପୁଣି ନୂଆ ରେସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଏହାଦ୍ୱାରା ଆପଣମାନେ ବହୁତ ଲାଭବାନ ହେବେ ଓ ବିଭିନ୍ନ ସରକାରୀ ଯୋଜନାର ଲାଭ ଯଥା ପଇସା, ଚାଉଳ, ବିହନ, କମ୍ବଳ, ବ୍ୟାଗ୍ ଇତ୍ୟାଦି ପାଇପାରିବେ। ଏହାଛଡ଼ା ଆହୁରି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ଛୁଆ ପିଲା ଅଛନ୍ତି, କିଏ ବାହାରେ ରହୁଛନ୍ତି ବା ଛୋଟ ପିଲା ବର୍ଷେ 2 ବର୍ଷ ହେବ ଜନ୍ମ ହୋଇଛନ୍ତି, ସେମାନଙ୍କ ନାଁ କିନ୍ତୁ ରେସନ କାର୍ଡ଼ରେ ନାହିଁ। ତେଣୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ସେ ଛୋଟ ପିଲାମାନଙ୍କର ଗୋଟିଏ ଆଧାର କାର୍ଡ଼ କରିଦିଅନ୍ତୁ ଓ ଆଧାର ପାଇସାରିବା ପରେ ସେ ଆଧାରକୁ ନେଇ ଆଗେ ଅନଲାଇନରେ ଆଡ଼୍ କରନ୍ତୁ ଓ ତାପରେ ବ୍ଲକକୁ ଯାଇ ରେସନ କାର୍ଡ଼ ବିଭାଗକୁ ଯାଇ ଏହାକୁ ଆପଣଙ୍କର କାର୍ଡ଼ରେ ଯୋଗ କରିବାକୁ କୁହନ୍ତୁ। ଏହାଦ୍ୱାରା ଆପଣମାନେ ଆହୁରି ଲାଭବାନ ହେବେ। ଆଉ ସର୍ବଶେଷରେ ଆପଣମାନଙ୍କୁ ଅନୁରୋଧ, ସବୁଥିରେ ବା ସବୁ ଡକୁମେଣ୍ଟରେ ଯେ ଆପଣଙ୍କର ଆଧାର ହେଉ, ବ୍ୟାଙ୍କ ଆକାଉଣ୍ଟ ହେଉ, ରେସନ କାର୍ଡ଼ ହେଉ ବା ଲେବର କାର୍ଡ଼ ହେଉ, ସବୁଥିରେ ନିଜର ଗୋଟିଏ ସ୍ଥାୟୀ ମୋବାଇଲ ନମ୍ବର ରଖନ୍ତୁ ଆଉ ସବୁଥିରୁ ଲାଭ ପାଆନ୍ତୁ। ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।